ଆଜିର ଏଇ କେଇ ମିନିଟ୍ ପ୍ରସଙ୍ଗରେ ଶୁଣିବା ଏକ କଥା। ଗୋଟିଏ ହରିଣର ବେଗ ପ୍ରତି ଘଣ୍ଟା 80 କିଲୋମିଟର, ଯେତେବେଳେ କି ଗୋଟିଏ ବାଘର ବେଗ 60 କିଲୋମିଟର। ହେଲେ ତଥାପି ବାଘଟି ବହୁତ ଶୀଘ୍ର ହରିଣକୁ ଶିକାର କରିଦିଏ। କାରଣ ହେଉଛି, ହରିଣଟି ଦୌଡ଼ିବା ଭିତରେ ବାରମ୍ବାର ପଛକୁ ଦେଖେ, ଯେଉଁଥିପାଇଁ ହରିଣ ଶିକାରର ବଶବର୍ତ୍ତୀ ହୋଇଥାଏ। କିନ୍ତୁ ଗୋଟିଏ ବାଘ ପୁରା ଫୋକସ୍ରେ ହରିଣ ଉପରେ ଥାଏ। ଆପଣଙ୍କ ଜୀବନରେ ସେଇଭଳି ବନ୍ଧୁ, ଯେତେବେଳେ ଆପଣ ଆଗକୁ ବଢ଼ିବାର ଚେଷ୍ଟା କରିଥାନ୍ତି, ସେତେବେଳେ ଅନେକ ଗୁଡ଼ିଏ ଲୋକ ଆପଣଙ୍କୁ ପଛରୁ ଧରିଥାନ୍ତି, ଥଟ୍ଟା ମଜା, ପରିହାସ, ଘୃଣା ଭାବ, ଯେଉଁଥିପାଇଁ ଆପଣ ଆଗକୁ ଯିବା ବଦଳରେ ଆପଣ ପଛକୁ ଦେଖନ୍ତି, ତାଙ୍କ ଥଟ୍ଟା ମଜାର ଶିକାର ହୁଅନ୍ତି, ପରିହାସର ଶିକାର ହୁଅନ୍ତି। ବନ୍ଧୁ, ଏଥିରୁ ବାଘ ଆମକୁ ଶିକ୍ଷା ଦେଉଛି ଯେ ଲକ୍ଷ୍ୟ ପଥରେ ଆଗେଇଲା ବେଳେ ପଛରେ କିଏ କ'ଣ କହିଲା, ତାକୁ ନ ଶୁଣି ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।